ହୀରାକୁଦରେ ବିଦ୍ୟୁତ ଉତ୍ପାଦନର ସାଂଘାତିକ ଚିତ୍ର। କିଛିଦିନ ହେବ ବିଦ୍ୟୁତ ଉତ୍ପାଦନ ପାଇଁ ଆବଶ୍ୟକ ଜଳ ନାହିଁ। ଗ୍ରୀଷ୍ମ ଯାଇ ଆଷାଢ଼ ଆସିଥିଲେ ମଧ୍ୟ ବର୍ଷା ହୋଇନି କି ଉପର ମୁଣ୍ଡରୁ ଜଳ ପ୍ରବେଶ ମଧ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ଜଳସ୍ତର ଅଧିକ ହ୍ରାସ ପାଉଛି। ବୁର୍ଲା ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ 267.5 ମେଗାୱାଟ ଏବଂ ଚିପିଲିମାରେ 72 ମେଗାୱାଟ ବିଦ୍ୟୁତ ଉତ୍ପାଦନ କ୍ଷମତା ରହିଛି। ହେଲେ ଗତ କିଛିଦିନ ଭିତରେ ଏହି ଦୁଇଟି କେନ୍ଦ୍ରରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଶନିବାର ବୁର୍ଲା ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ 4.375 ମେଗାୱାଟ, ଚିପିଲିମାରୁ 13.208 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଛି। ରବିବାର ବୁର୍ଲାରୁ ଶୂନ ଥିବାବେଳେ ଚିପିଲିମାରୁ 2.708 ମେଗାୱାଟ ଉତ୍ପାଦନ ହୋଇଛି ଏବଂ ଆଜି ସୋମବାର ମଧ୍ୟ ବୁର୍ଲାରୁ 0 ମେଗାୱାଟ ଉତ୍ପାଦନ ହୋଇଥିବା ବେଳେ ଚିପିଲିମାରେ 1.208 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଛି। ଓଏଚପିସି ୱେବସାଇଟରେ ରହିଛି ଏହି ତଥ୍ୟ। ଏହି ତିନି ଦିନ ମଧ୍ୟରେ ଶନିବାର କେବଳ 714 କ୍ୟୁସେକ୍ ଜଳ ପାୱାର କେନାଲକୁ ଛଡ଼ାଯାଇଥିବା ବେଳେ ରବିବାର ଏବଂ ସୋମବାର ଜଳ ଛଡ଼ାଯାଇ ନାହିଁ। ଯେଉଁ ଜାଗାରେ 350 ପାଖାପାଖି ମେଗାୱାଟ ଉତ୍ପାଦନ କ୍ଷମତା ଅଛି, ତାର 15-20 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବ, ତାହେଲେ ବିଦ୍ୟୁତ ସଂକଟ ରହିବ ହିଁ ରହିବ। ତେବେ ଗତ 2 ବର୍ଷ ତୁଳନାରେ ଏ ବର୍ଷ କମିଛି ବିଦ୍ୟୁତ ଉତ୍ପାଦନ। 2020 ଜୁନ୍ 20 ତାରିଖରେ ବୁର୍ଲାରେ 90.533 ଏବଂ ଚିପିଲିମାରେ 47.500 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଥିଲା। 2021 ଜୁନ୍ 20ରେ ମଧ୍ୟ ବୁର୍ଲାରେ 95.6667 ବିଦ୍ୟୁତ ଉତ୍ପାଦନ ହୋଇଥିଲା। ଏହି ସମୟରେ ମୁଖ୍ୟତଃ ଜଳକୁ କମ୍ପାନୀମାନଙ୍କୁ ଯୋଗାଇଥାନ୍ତି ସରକାର। ଏବେ ବି କମ୍ପାନୀକୁ ଅଧିକ ଜଳ ଦିଆଯାଉଥିବାରୁ ଚାଷ ଏବଂ ବିଜୁଳି ପାଇଁ ପାଣି ନିଅଣ୍ଟ ପଡ଼ୁଛି ବୋଲି ଅଭିଯୋଗ ହେଉଛି। ତେବେ ବିଦ୍ୟୁତ ୟୁନିଟ୍ ମରାମତି ଏବଂ ଖରାପ ଥିବା ଦର୍ଶାଇ ଉତ୍ପାଦନ କମ୍ ଥିବାର ବାହାନା କରାଯାଉଛି। ଇଣ୍ଡଷ୍ଟ୍ରିଆଲ ଆଲୋକେସନ ପାଣି ନଥିଲା ଆଗରୁ, ଯେଉଁ ଦିନରୁ ଇଣ୍ଡଷ୍ଟ୍ରିଆଲ ଆଲୋକେସନ ସେଥିରେ ଖଞ୍ଜାଗଲା, ସେଇ ଦିନରୁ ତାର ମ୍ୟାନେଜମେଣ୍ଟରେ ଅନେକ ପ୍ରକାର ଡାଉଟଫୁଲ ଅପରେସନ୍ସ ଆମେ ଦେଖୁଛୁ କି ସବୁବେଳେ ପାୱାର ଜେନେରେସନଟା ବହୁତ ଲୋ ଲେଭେଲରେ ରଖାଯାଉଛି। ଏବେ ତ ଶୁଣାଯାଉଛି 5% ନା କେତେରେ ଅଛି, ତ ସେଇ ଯେଉଁ ଜିନିଷଟା ତାର କ'ଣ କାରଣ ଅଛି ତ ସେଇଟା ସେମାନେ କହିପାରିବେ ନା। ବିଦ୍ୟୁତ ପାଇଁ ବର୍ତ୍ତମାନ ଆମ ରାଜ୍ୟ ଯେହେତୁ କ୍ରାଇସିସ୍ ଦେଇକି ଯାଉଛି, SLDC ଆମକୁ ଅନୁରୋଧ କରୁଥିଲେ କିଛି ଅଧିକ ଛାଡ଼ିବା ପାଇଁ, କିନ୍ତୁ ଆମେ ଜଳଭଣ୍ଡାର ସ୍ଥିତି ଦେଖିକରି ଏବଂ ଇନ୍ଫ୍ଲୋ ଦେଖିକରି ଯଦି ଇନ୍ଫ୍ଲୋ ବଢ଼େ ତାହେଲେ ଆମେ ପାୱାର ଜେନେରେସନ୍ ପାଇଁ ବଢ଼େଇବୁ, କିନ୍ତୁ ସର୍ବୋପରି ଆମେ ଚାଷ ଜମିକୁ ପାଣି ଦେବା ପାଇଁ ଆମର ଏଇଟା ପ୍ରାୟୋରିଟି ରହିଛି। ଅଭିଯୋଗ ହେଉଛି ଜଳ ବିଦ୍ୟୁତ ଉତ୍ପାଦନ ବଦଳରେ କମ୍ପାନୀକୁ ଅଧିକ ପାଣି ଦିଆଯାଉଛି, ଚାଷ ପାଇଁ ବି ପାଣି ଦିଆଯାଉନି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତ ବଞ୍ଚୋରଙ୍କ ସହ ମଳା ଭୋଇ, ଅର୍ଗସ୍ ନ୍ୟୁଜ୍।